ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ଭାରତର ମୁଖ୍ୟ ପର୍ବ ସମ୍ପର୍କରେ ଆଲୋଚନା କରିବି। ଶସ୍ୟ ଶ୍ୟାମଳା ସୁଜଳା ସୁଫଳା ଭାରତବର୍ଷକୁ କୁହାଯାଏ ପର୍ବପର୍ବାଣୀର ଭଣ୍ଡାର। ଏହି ପର୍ବପର୍ବାଣୀ ମଧ୍ୟରେ ଅଛି ଅନେକ ବିଶେଷତ୍ୱ ତଥା ଭିନ୍ନତା। ଭାରତକୁ କୁହାଯାଏ 29ଟି ରାଜ୍ୟର ଦେଶ। ଏହି 29ଟି ରାଜ୍ୟ ମଧ୍ୟରୁ କେରଳ ରାଜ୍ୟ ହେଉଛି ଅନ୍ୟତମ। ମୁଁ ଆଜି ସେ କେରଳ ରାଜ୍ୟର ଏକ ଅନ୍ୟତମ ପର୍ବ ବିଶୁ ସମ୍ପର୍କରେ ଆଲୋଚନା କରିବି। ଏଥିରେ ସେହି ବିଶୁ ପର୍ବର କିଛି ଫଟୋ ମଧ୍ୟ ପରିଦର୍ଶନ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ପର୍ବ ସମ୍ପର୍କରେ। ମାଲାୟାଲମ ମେଷ ମାସର ପ୍ରଥମ ଦିନ କେରଳବାସୀ ନିଜର ନବବର୍ଷ ବିଶୁ ପାଳନ କରନ୍ତି। ଏଥିରେ ଭଗବାନ କୃଷ୍ଣ ଏବଂ ବିଶୁକୁ ପୂଜା କରାଯାଏ। ଏହି ସମୟରେ ଫସଲ ପାଇଁ ବିହନ ବୁଣାଯାଉଥିବାରୁ ଲୋକେ ଭଲ ଅମଳ ପାଇବା ଲାଗି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ପର୍ବର ବିଶେଷତ୍ୱ ବିଶୁକଣି। ବିଶୁ ଦିନ ସକାଳେ ପ୍ରଥମେ ଏହି ବିଶୁକଣିର ଦର୍ଶନ କଲେ ବର୍ଷ ସାରା ଏହାର ପ୍ରଭାବ ରହେ ବୋଲି ଲୋକେ ବିଶ୍ୱାସ କରନ୍ତି। ବିଶୁ ପର୍ବର ପୂର୍ବ ସନ୍ଧ୍ୟାରେ ଏକ ପାତ୍ରରେ ଚାଉଳ, ନବବସ୍ତ୍ର, କାକୁଡ଼ି, କଞ୍ଚା ଆମ୍ବ, ପାନପତ୍ର, ଗୁଆ, ପଣସ, ଆଇନା, ସୁନାରୀ ଫୁଲ ଆଦି ରଖି ଏହା ପାଖରେ ଏକ ବଡ଼ ଦୀପ ଜଳାଇ ଦିଅନ୍ତି। ପରଦିନ ସକାଳୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣ ଜଣ କରି ପରିବାର ସଦସ୍ୟଙ୍କ ଆଖି ବୁଜି ସେହି ବିଶୁକଣି ପାଖକୁ ନେଇ ଦର୍ଶନ କରାନ୍ତି ଏବଂ ଭେଟି ବା କେନିଟମ୍ ଭାବେ କିଛି କିଛି ଅର୍ଥ ଦେଇଥାନ୍ତି। ଏଠାରେ ଆପଣ ଦେଖିପାରୁଥିବେ, ପୂଜା ସାମଗ୍ରୀ ମଧ୍ୟ ସଜଡ଼ା ଯାଇଛି। ଏହା ହେଉଛି ବିଶୁ ପର୍ବର ବିଶେଷତ୍ୱ। ଯଦି ଆପଣଙ୍କୁ ଏହି ପର୍ବ ସମ୍ପର୍କରେ ଆଲୋଚନା ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।